ପରେ ତାହାର ସେହି କର୍ମକୁ ଆମେ ଜାଳି ପୋଡ଼ି ଧ୍ୱଂସ କରିବା, ନୂତନ ଜୀବନ ଯାପନ କରିବା ପାଇଁ ବୋଲି ଚେଷ୍ଟା କରିବା। ତେଣୁ ସେ କେଉଁ ପ୍ରକାର କର୍ମ ନେଇ ଜୀବନ ଯାପନ କରୁଥିଲା, ସେହି କର୍ମ ଅଳ୍ପ ସମୟରେ ଆମେ ତାହାକୁ କିଛି ବିବରଣୀ କହି ଆମେ ତାକୁ ଜାଳିବା ପୂର୍ବରୁ କିଛି ବିବରଣୀ କହିବୁ। ଏମାନେ ସମାଜରେ ତୁମ ପ୍ରତି ଯେଉଁ ପ୍ରକାର ନିନ୍ଦା ଦେଇଅଛନ୍ତି, ଅଭିଯୋଗ କରୁଅଛନ୍ତି, ଏସବୁ କ'ଣ ସତ? ନା ମହାଶୟ, ମୁଁ ଗୋଟିଏ ସାଧାରଣ ମନୁଷ୍ୟ ମାତ୍ର। ମୁଁ ଏହି ସଂସାରରେ ରହି ଲୋକଙ୍କର ଉନ୍ନତି କର୍ମ କରିବା ପାଇଁ ଚେଷ୍ଟା କରିଅଛି, ଲୋକଙ୍କର ଭଲ ଚିନ୍ତା କରିବା ପାଇଁ ଚେଷ୍ଟା କରିଅଛି, କିନ୍ତୁ ଲୋକମାନେ ସେ ବିଷୟକୁ ନ ଜାଣି ମୋ ଉପରେ ଅନେକ ମନ୍ଦ କଳ୍ପନା, ମନ୍ଦ ଚିନ୍ତାଧାରା ନେଇ ମୋତେ ବଚସା କରି ବୁଲୁଛନ୍ତି। ନିଶ୍ଚୟ ସେ ଅନେକଙ୍କର ସମ୍ମୁଖରେ ଅନେକଙ୍କର ଦୁର୍ନୀତି ଏବଂ ଅନେକଙ୍କୁ ଅତ୍ୟାଚାର କରିଅଛି। ତେଣୁ ସେହି ମଣିଷକୁ କେବଳ ମୃତ୍ୟୁଦଣ୍ଡ ହିଁ ଦିଆଯାଉ, ଏହା ଆମମାନଙ୍କର ଅଭିଯୋଗ। ତାର ସମସ୍ତ ପ୍ରମାଣ ଦ୍ୱାରା ଶୁଣିବାକୁ ପାଇଲି ଯେ ଏ ପ୍ରକାର ମଣିଷ ଯଦି ସମାଜରେ ଅଛି ତାହେଲେ ଦୁର୍ନୀତି ହେବ ଏବଂ ସରକାରମାନେ କେଉଁ ବିଷୟ ସବୁ ଶିଖିବେ। ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ତେଣୁକରି ୟାକୁ ଜାଳି ପୋଡ଼ି ଛାରଖାର କରିଦିଅ, ଆଉ ଏଠାରେ ରହିବା ଉଚିତ ନୁହେଁ।